ଆଜିର କାର୍ଯ୍ୟକ୍ରମ ହେଲା ବିଭିନ୍ନ ଯେଉଁ ଅବିଭକ୍ତ କୋରାପୁଟର ଚାରୋଟି ଯାକ ଜିଲ୍ଲାକୁ ଗସ୍ତ କରିବା। ଆଗାମୀ ଦିନରେ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ହଟେଇବା ଲାଗି ସରକାର ଯେଉଁ ପଦକ୍ଷେପ ନେଲେ, ସେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା 57,000 କର୍ମଚାରୀ ଉପକୃତ ହେଲେ। କିନ୍ତୁ 13,200 ଶିକ୍ଷକ ପ୍ରାଥମିକ ଲେବୁଲରେ ଆମେ ବିଟ୍ରେ ହେଇଗଲେ। ଏହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ଏକତ୍ରିତକରଣ କରି ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ଲାଗି ଆମ ପ୍ରାଥମିକ ଶିକ୍ଷକ ସଂଗଠନ ଚିନ୍ତା କରିସାରିଛି। ଗତ 12 ତାରିଖ ଦିନ କୋରାପୁଟରେ ଅବିଭକ୍ତ କୋରାପୁଟକୁ ନେଇକି ଏକ ବୈଠକ ହୋଇସାରିଛି ଏବଂ ମୁଁ ମୋର ଜେନେରାଲ ସେକ୍ରେଟାରୀ, ମୋର ଷ୍ଟେଟ୍ ମେମ୍ବର୍ସ, ମୋର ଜିଲ୍ଲା କର୍ମକର୍ତ୍ତାଙ୍କୁ ଧରି ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛି। କାରଣ ହେଲା ଗୋଟାଏ, ସରକାର ଯେପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକକୁ କଣ୍ଟ୍ରାକ୍ଚୁଆଲରୁ ଅବ୍ୟାହତି ନ ଦେଇଛି ଏବଂ ଏନ୍ପିଏସ୍ ନ ହଟେଇଛି, ନୂଆ ପେନ୍ସନ୍ ହଟାଇ ପୁରୁଣା ପେନ୍ସନ୍କୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଆମ ଦାବି ପ୍ରତି ସତର୍କ ଅଛୁ, ଲାଗୁ କରିବୁ। ଏବଂ ଏକ୍ସ କ୍ୟାଡର ଯେଉଁ ଗଣଶିକ୍ଷକଙ୍କ ପାଇଁ ଯେଉଁ ଗୋଟେ ଗୋଟେ କଳା ଭଳି, କଳା କାର୍ଯ୍ୟାଳୟ ଭଳି ଭଳି ଚାଲିଛି, ତାକୁ ମଧ୍ୟ ହଟେଇବା ଲାଗି ଆମେ ସରକାରଙ୍କୁ ଚେତେଇ ଦେଇଛୁ। ଆଗାମୀ ଦିନରେ ଲକ୍ଷାଧିକ ଶିକ୍ଷକ ରାଜରାସ୍ତାରେ ନିଶ୍ଚିତ ଏକତ୍ରୀକରଣ ହେବୁ ଏବଂ ସରକାର ଠାରୁ ଦାବି ଛଡ଼େଇ ନେବୁ। ଧନ୍ୟବାଦ। ଅଦାଲତରେ କେସ୍